ମାନେ ମୋର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ମୁଁ ଚାହୁଁଛି ଯେ ସେମାନେ ନିଜର କାର୍ଯ୍ୟକ୍ରମ ମନେ ରଖନ୍ତୁ। ଲକଡାଉନ ସରିଲା ବେଳକୁ ଯେମିତି ମୋର ଅଙ୍ଗ ପ୍ରତ୍ୟଙ୍ଗ ମାନେ ନିଜର କାର୍ଯ୍ୟକ୍ରମ ବା ତାଙ୍କ ଦାୟିତ୍ୱ ଭୁଲି ନ ଯାଆନ୍ତୁ, ସେଇ ଅର୍ଥରେ ମୁଁ ଖେଳୁଛି, ନହେଲେ କିଛି ନାହିଁ। ଗୋଡ ଚାଲିବା ଭୁଲିଯିବ ଯଦି, ସେମିତି କିଛି ନ ଘଟୁ ବୋଲି ମୁଁ ଡରିକି ଏଇ ଛୋଟ ମୋଟ ଜିନିଷ ଖେଳା ଖେଳି କରୁଛି। ମୁଁ ଜାଣିନାହିଁ ମୋର କାଲି କଣ ହବ, ମୁଁ ଜାଣିନାହିଁ ମୋର ସନ୍ଧ୍ୟାରେ ଆଜି କଣ ଖବର ଆସିବ। Something is certainly unsought. ମୁଁ ଜାଣିନି କାଲି କଣ, ମତେ ଆଜି ବଞ୍ଚିବାର ଅଛି, ଏଇ ମୁହୂର୍ତ୍ତରେ ବଞ୍ଚିବାର ଅଛି, ମତେ ବେଶୀ କିଛି ପ୍ରଶ୍ନ ନ ପଚାରି ବଞ୍ଚିବାର ଅଛି, ବହୁତ ଗୁଡାଏ ଆଂଜାଇଟି ଆଂସିୟସ୍ ନ ହେଇକି ବଞ୍ଚିବାର ଅଛି। ମତେ ଗୋଟେ ପ୍ରାଣାୟାମ କରିବାର ଅଛି, ସେଥିରେ ମୋର କଣ ସୁବିଧା ହଉ ନ ହଉ ନ ଜାଣିକି ମତେ ପ୍ରାଣାୟାମ କରିବାର ଅଛି। ମାନେ ଧୀରେ ଧୀରେ ଭୟଟା ବଢିଲେ ମଣିଷ କେମିତି ଗୋଟେ ଭ୍ୟାକ୍ସିନେଟେଡ ହେଇଯାଏ, ସେ ଭୟଟା ତାକୁ ବେଶୀ ଭୟ ଲାଗେ ନାହିଁ। ଏଇ କିଛି ଦିନ ଭିତରେ ମତେ ସେ ଗୋଟେ ଉଶ୍ୱାସ ଲାଗୁଛି। ସେମିତି ବେଳେ ବେଳେ ଗୋଟେ ସମୟ ଆସିବ ଈଶ୍ୱରଙ୍କ ଉପରେ ବିଶ୍ୱାସ ବଢି ଯାଉଛି, ବିଶ୍ୱାସ ତୁଟି ଯାଉଛି, ପରମ୍ପରା ଉପରେ ବିଶ୍ୱାସ ବଢି ଯାଉଛି, ଧର୍ମ ଉପରୁ ବିଶ୍ୱାସ, ଏମିତି ହେଇକି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ମଣିଷ ବାଲାନ୍ସ କରିକି ରହୁଛି। ମୁଁ ବୋଧେ ଦିଲ୍ଲୀରେ ଥିଲାବେଳେ କଥା, ଛୋଟରେ ରାତି 2ଟା ଖଣ୍ଡେ ବେଳକୁ ଫୋନ କରି କହିଲେ ସେ ଶକ୍ତିର ଗୋଟେ ଲାଇନ ଥିଲା ଏଥିରେ କୋଉ ଗୋଟେ କବିତାରେ, ଇଥର ଇଥର ବହିରେ, ଯେ ସେଥିରୁ ଗୋଟେ ପୃଥିବୀ କଣ କଦମ୍ବ ଫୁଲ ଭଳିଆ ଦିଶିବ ସେ କହିଲା। ଆଉ ମୁଁ କହିଲି ହଁ ସାର୍, ସେ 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 କବିତାଟା ମତେ ଟିକେ ଶୁଣେଇଲୁ ଟିକେ। ହେଲା ଏଇ ଯୁଦ୍ଧ ଭଳିଆ ହେଲା, ଆଉ ସମସ୍ତେ ଯୋଉ କନସେନ୍ଟ୍ରେସନ କ୍ୟାମ୍ପରେ ଯେମିତି ସମସ୍ତଙ୍କର ଗୋଟିଏ ଧାଡିରେ ସମସ୍ତେ ଛିଡା ହୁଅନ୍ତି, ଧନୀ ଗରିବ, ସେଇଭଳିଆ ଗୋଟେ ଧାଡିରେ ସମସ୍ତେ ଛିଡା ହବାର ଗୋଟେ ଅନୁଭବ ଆସୁଛି। ଛୋଟବେଳେ ମୁଁ ଯେତେବେଳେ ପୁଅକୁ ମନା କରୁଥିଲି ଯେ ବାବା ଡିଆସିଲ ଜଳେଇକି ଏମିତି ଦୌଡୁନା, ଧାଁ ନା, ଡିଆସିଲ ଜଳେଇକି ନିଆଁ ସହିତ ଖେଳିବୁ ନାହିଁ ଜୀବନରେ, ସେଇ ପୁଅ ବଡ ହେଲା ପରେ ମୋର ଶବ ଚାରିପଟେ ନିଆଁ ଧରିକି ମୁଖାଗ୍ନି ଦବ ବୋଲି ବୁଲୁଛି। ସବୁଠୁ ବେଶୀ ବିଶ୍ୱାସ କରେ ଡେମୋକ୍ରାସିରେ ବା ମଣିଷର ସ୍ୱାଧୀନତାରେ ବିଜ୍ଞାନ। ମସଜିଦ ଅଛି, ଗୋଟେ ମନ୍ଦିର, ଗୋଟେ ଗୁରୁଦ୍ୱାର ଆଉ ଗୋଟେ ଚର୍ଚ୍ଚ। ୟା ଭିତରେ ଯୋଉ ଠାକୁର ମାନେ ଅଛନ୍ତି, ଏଇ ଠାକୁର ମାନଙ୍କୁ ଯେତେବେଳେ ନ୍ୟାଚୁରାଲ କ୍ୟାଲାମିଟି ଆସେ, ବଜ୍ରପାତ ହୁଏ, ସେତେବେଳେ ସେ ବଜ୍ରପାତରେ ଏଇ ଠାକୁର ମାନଙ୍କୁ କିଏ ରକ୍ଷା କରେ, ସେଇଟା ସମସ୍ତେ ଠିକ ସମୟରେ ବୁଝିପାରିବେ ବା ବୁଝିଲେ ବି ନ ବୁଝିବାର ଛଳନା କରନ୍ତି।